କଂ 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 କାଳମାଳା କଟକଟ ବଦନା କମ୍ପମାନା କରାଳୀ, ଖଂ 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 ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡଚନ୍ଦ୍ରାର କମୂଳି, ଗଂ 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 ଗର୍ଜୟନ୍ତି ଗିରିବରତନୟା ଗର୍ଭ ଗମ୍ଭୀରା ଘୋଷା, ଘଂ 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 ଘର ଘରଗ୍ନି ଘନଜ ଘନ ଭରା ପାତୁମାଂ ଘୋର ରୂପା, ପାତୁମାଂ ଘୋର ରୂପା। ପ୍ରିୟ ଶ୍ରୋତା ବନ୍ଧୁ, ଏଲର୍ଟ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବଧା ଭକ୍ତି ବିଷୟରେ ଆଲୋଚନା କରିବା। ତ ନବଧା ଭକ୍ତି କ'ଣ? ଆମର ହୃଦୟରେ ଯଦି ଭକ୍ତିଭାବ ଜାଗ୍ରତ ହେବ ନାହିଁ, ତାହେଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା ନାହିଁ। ଆମେ ଭଗବାନଙ୍କୁ କିଭଳି ଭାବରେ ଡାକିଲେ ଭଗବାନ ଆମର କଥାକୁ ଶୁଣିବେ ଏବଂ ଆମକୁ ଆଶୀର୍ବାଦ ପ୍ରଦାନ କରିବେ, ଯାହାଫଳରେ ଆମ ଜୀବନଟା ସରସ ସୁନ୍ଦର ହୋଇ ଆମେ ସମାଜରେ ବାସ କରିବା ଏବଂ ଅନ୍ତକାଳରେ ମୁଖ୍ୟ ଗତି ପ୍ରାପ୍ତ ହେବା। ଭଗବାନଙ୍କର ସୃଷ୍ଟି ବିଚିତ୍ର। ଭଗବାନ ଏଇ ସୃଷ୍ଟିରେ ଏଇ ମଣିଷ ସମାଜ ପାଇଁ, ଅର୍ଥାତ୍ ଜୀବଜଗତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ବୃକ୍ଷ, ନଈ, ନାଳ, ବଣ, ପାହାଡ଼, ପ୍ରତ୍ୟେକ ଜିନିଷ ଆମ ଏହି ପୃଥିବୀ ପୃଷ୍ଠରେ ଅଛି ଏବଂ ଏଇସବୁ ଭଗବାନଙ୍କର ଦାନ। ତଥାପି ଆମେ ଭଗବାନଙ୍କୁ ଅର୍ଚ୍ଚନା କରୁଛେ, ବନ୍ଦନ କରୁଛେ ଏବଂ ସେହି ଭଗବାନ ଆମ ପାଇଁ ଯେଉଁ ଦ୍ରବ୍ୟ ସୃଷ୍ଟି କରିଛନ୍ତି, ସେହି ଦ୍ରବ୍ୟକୁ ଆମେ ଭଗବାନଙ୍କୁ ଅର୍ପଣ କରୁଛେ। ତେଣୁ ଯଥାର୍ଥରେ କୁହାଯାଇଛି କି ଦେଇ ପୂଜିବି ଯାହା ମୁଁ ଦେଖୁଛି, ସବୁ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। କୁହାଯାଇଛି, ହେ ଭଗବାନ, ମୁଁ ଏହି ପୃଥିବୀ ପୃଷ୍ଠରେ ଯାହା ଦେଖୁଛି ଏଇଟା ସବୁ ଆପଣଙ୍କର ଦାନ ଏବଂ ଆପଣଙ୍କୁ ମୁଁ କ'ଣ ଦେଇ ଅର୍ଚ୍ଚନା କରିବି? ତ ଏହି ପରିପ୍ରେକ୍ଷୀରେ ଆମେ ଭଗବାନଙ୍କୁ 9 ପ୍ରକାର ଭକ୍ତି କରିପାରିବା, ତାକୁ ନବଧା ଭକ୍ତି କୁହାଯାଏ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମ ନିବେଦନಂ। କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣେ ସେବନ କରିବ ତାଙ୍କ ପୂଜାସ୍ତବ ଚରଣେ ଦାସ ପଣେ ଥିବ, ସଖ୍ୟ ଭାବରେ ନେବ ଦିନ କରିବ ଆତ୍ମନିବେଦନ। ଏ ନବ ଲକ୍ଷଣେ ଭକତି ଯେ ନର ଗୋବିନ୍ଦେ କରନ୍ତି। ଉତ୍ତମ ବିଦ୍ୟା ବୋଲି ତାହା ଯେଣେ ନ ଲାଗେ ବିଷ୍ଣୁ ମାୟା। ଏହି ନଅ ପ୍ରକାର ଭକ୍ତି ଯଦି ଆମେ ଭଗବାନଙ୍କୁ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମକୁ ଏହି ଭବସାଗରରୁ ପାରି କରିବେ ଏବଂ ପରିଶେଷରେ ବା ଅନ୍ତକାଳରେ ଆମକୁ ମୋକ୍ଷ ଗତି ପ୍ରଦାନ କରିବେ। ତ ଭାଗବତରେ ଯେତେବେଳେ ହିରଣ୍ୟକଶିପୁ ନିଜର ପୁତ୍ର ପ୍ରହ୍ଲାଦକୁ ବିଦ୍ୟା ଶିକ୍ଷା କରିବା ପାଇଁ ଦୁଇ ଜଣ ଗୁରୁଙ୍କ ନିକଟରେ ଛାଡ଼ି ଦେଇଥିଲା ଏବଂ ପ୍ରହ୍ଲାଦ ଗୁରୁଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥିଲେ, ଦିନେ ହିରଣ୍ୟକଶିପୁ ଯାଇ ନିଜର ପୁତ୍ରକୁ କୋଳରେ ବସାଇ ସେ ପଚାରିଲା ଯେ, ତୁ କି କି ବିଦ୍ୟା ଶିକ୍ଷା କଲୁ, ମୋ ଆଗରେ ଟିକେ କୁହ। ତାପରେ ପ୍ରହ୍ଲାଦ କହିଥିଲେ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନମ ଦାସ୍ୟ ସଖ୍ୟମାତ୍ମ ନିବେଦନମ୍। ତତ୍ପରେ ହିରଣ୍ୟକଶିପୁ ରାଗି ଯାଇଥିଲା ଏବଂ ପ୍ରହ୍ଲାଦଙ୍କୁ ନାନା ପ୍ରକାର ନିର୍ଯାତନା ଦେଇଥିଲା। କୌମାର ଆଚରେତ୍ ପ୍ରାଜ୍ଞୋ ଧର୍ମାନ ଭାଗବତାନିହ ଦୁର୍ଲଭଂ ମାନୁଷଂ ଜନ୍ମ ତଦପ୍ୟ ଧ୍ରୁବମର୍ଥଦମ୍। ଅର୍ଥାତ୍, ଶୁଣ ବାଳକେ ମୋ ବଚନ, ସଂସାରେ ଯେବା ବୁଧ ଜନ, କୁମାର କାଳୁ ଭକ୍ତି ଭରେ ଗଭୀର ଶରୀର ନିତ୍ୟ ବିଚାରେ। ମଣିଷ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦେ କର ଭାବ। ଶୁଣ ବାଳକେ ମୋ ବଚନ। ପ୍ରହ୍ଲାଦ କହୁଛନ୍ତି, ହେ ବାଳକମାନେ, ତୁମେ ମୋ କଥା ଟିକେ ଶୁଣ ଏବଂ ଏହି ସଂସାରରେ ଯେତେ ଜ୍ଞାନୀ ଜନମାନେ ଅଛନ୍ତି, କୁମାର କାଳୁ ଭକ୍ତି ଭରେ, ଛୋଟ ସମୟରୁ ଆମକୁ ଭକ୍ତି କରିବାକୁ ପଡ଼ିବ। କାହିଁକି ଆମ ଏ ଶରୀର ହେଉଛି ଅନିତ୍ୟ। କେତେବେଳେ କିଏ କାହାର ମୃତ୍ୟୁକାଳ ଆସି ଉପସ୍ଥିତ ହେଇଯିବ, ସେଇଟା କେହି ଜାଣିପାରିବେ ନାହିଁ। ତେଣୁ ମଣିଷ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦ କର ଭାବ। ତେଣୁ ଛୋଟ ଦିନରୁ ହିଁ ଆମେ ଭକ୍ତିଭାବ ସମସ୍ତଙ୍କ ହୃଦୟରେ ଜାଗ୍ରତ ହେବା ଉଚିତ। କାହିଁକି କେତେବେଳେ କାହାର ମୃତ୍ୟୁକାଳ ଆସିଯିବ, ସେଇଟା ତ କିଏ ଜାଣିପାରିବ ନାହିଁ ନା। ତେଣୁ କୁହାଯାଇଛି, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ଚେତ, କେ ଜାଣେ କାହାର ମୃତ୍ୟୁକାଳ ଆସି ହୋଇଯିବ ଉପସ୍ଥିତ। ତେଣୁ ଧନ ଏବଂ ଧର୍ମକୁ ଆମେ ବାଲ୍ୟକାଳରୁ ହିଁ ସଞ୍ଚୟ କରିବା ପାଇଁ ଚେଷ୍ଟା କରିବା ଉଚିତ। ତ ଆମର ଯେଉଁ ନବଧା ଭକ୍ତି ରହିଲେ, ପ୍ରଥମେ ଶ୍ରବଣ ଭକ୍ତି। ଶ୍ରବଣମ, ଶ୍ରବଣ ଭକ୍ତି ହେଲେ ଯେ ଭଗବାନଙ୍କର ନାମ, ଗୁଣ ଏବଂ ଲୀଳାକୁ ଆମେ ଶୁଣିବା। ଆମର ଭାଗବତ ପ୍ରବକ୍ତାମାନେ ହେଲେ ବା ସାଧୁ ସନ୍ଥମାନେ ହେଲେ, ସେମାନେ ଯଦି ଭଗବାନଙ୍କର ଗୁଣଗାନ କରୁଛନ୍ତି, ପ୍ରବଚନ ପ୍ରଦାନ କରୁଛନ୍ତି, ତେବେ ଆମେ ଭଗବାନଙ୍କର ନାମ, ଗୁଣ ଏବଂ ଲୀଳାକୁ ଶ୍ରବଣ କରିବା ହେଉଛି ଶ୍ରବଣ ଭକ୍ତି। ଦ୍ୱିତୀୟରେ ଆସିଲା କୀର୍ତ୍ତନମ। ଭଗବାନଙ୍କର ନାମ, ଗୁଣ, ଲୀଳାକୁ କୀର୍ତ୍ତନ କରିବା, ଏଇଟା ହେଉଛି କୀର୍ତ୍ତନ। ତୃତୀୟରେ ସ୍ମରଣ। ମନରେ ଭଗବାନଙ୍କର ରୂପ, ଲୀଳାକୁ ଆମେ ସ୍ମରଣ କରିବା, ମନେ ମନେ ଚିନ୍ତା କରିବା। ଭଗବାନଙ୍କର ଯେତେ ଲୀଳା କରିଛନ୍ତି, ତାକୁ ଆମେ ସ୍ମରଣ କରିବା। ସେଇଟା ହେଉଛି ସ୍ମରଣ ଭକ୍ତିର ପରିଚାୟକ। ଚତୁର୍ଥରେ ଚରଣ ସେବା କରିବା, ଭଗବାନଙ୍କର ସେବା, ଈଶ୍ୱରଙ୍କ ଚରଣରେ ଆଶ୍ରୟ ନେବା ଓ ଈଶ୍ୱରଙ୍କୁ ସର୍ବସ୍ୱ ବୋଲି ମାନିବା। ହେ ଭଗବାନ, ଏ ସୃଷ୍ଟି ତୁମର, ଆମେ ନିମିତ୍ତ ମାତ୍ର। ତୁମର ଦାନ ମହାନ ଦାନ। ତୁମେ ସର୍ବଶକ୍ତିମାନ। ସର୍ବଜ୍ଞ ଓ ସର୍ବବିଦ୍ୟମାନ। ତ ଏଇଟା ହେଉଛି ଭଗବାନଙ୍କର ଚରଣ ସେବା। ଈଶ୍ୱରଙ୍କୁ ସର୍ବସ୍ୱ, ସେ ହିଁ ସବୁ କିଛି ଆମେ ମାନିବା। ଆଉ ନିଜେ ମୁକାର ଭାବ ରଖିକିରି ଯଦି ଆମେ ମୁଁ ସବୁ କିଛି କହିବା, ତାହେଲେ ଭଗବାନଙ୍କ ଚରଣ ସେବା ହେଇପାରିବ ନା, ସେଇଟା ଗର୍ବ ଭାବ ଆସିଯିବ। ପଞ୍ଚମରେ ପୂଜାର୍ଚ୍ଚନା। ମନ, ବଚନ ଓ କର୍ମ ଦ୍ୱାରା ପବିତ୍ର ମନରେ ଭଗବାନଙ୍କର ଚରଣ ପୂଜା କରିବା। ମନରେ ଆମେ ପୂଜା କରିବା, ବଚନରେ ପୂଜା କରିବା ଏବଂ କର୍ମ ଦ୍ୱାରା ପବିତ୍ର ମନରେ, ଆବିଳତା ଶୂନ୍ୟ ହୃଦୟରେ ଭଗବାନଙ୍କର ଆମେ ପୂଜା କରିବା। ଷଷ୍ଠରେ ବନ୍ଦନ। ଭଗବାନଙ୍କର ମୂର୍ତ୍ତି ଅଥବା ଭଗବାନଙ୍କୁ ପ୍ରାପ୍ତ କରିଥିବା ସାଧୁ ସନ୍ଥମାନଙ୍କୁ ସେବା କରିବା, ସେମାନଙ୍କୁ ନମସ୍କାର କରିବା, ଏଇଟା ହେଉଛି ବନ୍ଦନ। ସାଧୁ ସନ୍ଥମାନଙ୍କୁ ଆମେ ଉପଯୁକ୍ତ ବ୍ୟବହାର ଦେଖାଇବା, ଷଷ୍ଠରେ ଏଇଟା ବନ୍ଦନ। ତାପରେ ଦାସ। ଈଶ୍ୱରଙ୍କୁ ସ୍ୱାମୀ ଏବଂ ନିଜକୁ ଦାସ ଆମେ ମନେ କରିବା। ଭଗବାନ ହେଉଛନ୍ତି ସବୁ କିଛି। ଆବିଳତା ଶୂନ୍ୟ ହୃଦୟରେ ଶ୍ରଦ୍ଧା ପୂର୍ବକ ଭଗବାନଙ୍କର ସେବା କରିବା ଏବଂ ନିଜକୁ ଆମେ ଦାସ ମଣିବା। ସଖ୍ୟ ଭାବ। ଭଗବାନଙ୍କୁ ପରମ ମିତ୍ର ଚିନ୍ତା କରି ତାଙ୍କ ଉପରେ ଅତୁଟ ବିଶ୍ୱାସ ଜାଗ୍ରତ ହେବା ହେଉଛି ସଖ୍ୟ ଭାବ। ଆମର କେହି ବନ୍ଧୁ ନାହାନ୍ତି, ଠିକ୍ ଅଛି, ଆମେ ଭଗବାନଙ୍କୁ ଶ୍ରେଷ୍ଠ ବନ୍ଧୁ, ପରମ ବନ୍ଧୁ କରିବା। ଏଇଟା ହେଉଛି ସଖ୍ୟ ଭାବର ପରିଚାୟକ। ଆତ୍ମନିବେଦନ। ନିଜକୁ ଭଗବାନଙ୍କର ଚରଣରେ ସବୁଦିନ ପାଇଁ ସମର୍ପଣ କରିବା, ଆତ୍ମନିବେଦନ କରିବା, ନିଜର ସ୍ୱତନ୍ତ୍ର ସତ୍ତା ନ ରଖିବା। ହେ ଭଗବାନ, ତୁମେ ସବୁ କିଛି, ତୁମର ଦାନରୁ ମୁଁ ଯାହା ପାଇଛି ଏସବୁ ତୁମର ଆଶୀର୍ବାଦ, ତୁମର ଦାନ। ଏଭଳି ଯଦି ଆମେ ଚିନ୍ତା କରିବା, ତାହେଲେ ଆତ୍ମନିବେଦନ ହେଇଗଲା। ପୁଣି ଦେଖନ୍ତୁ, ନବଧା ଭକ୍ତିର ନଅ ପ୍ରକାର ଭକ୍ତି। ପୁଣି ସେଇ ନଅ ପ୍ରକାର ଭକ୍ତି ମଧ୍ୟରେ ତିନୋଟି ଭକ୍ତି ହେଉଛି ପ୍ରଧାନ: ଶ୍ରବଣ, କୀର୍ତ୍ତନ ଏବଂ ସ୍ମରଣ। ସ୍ମରଣ, କୀର୍ତ୍ତନ ଏବଂ ଶ୍ରବଣ, ଏଇ ତିନୋଟି ମଧ୍ୟରେ ପୁଣି ମୁଖ୍ୟ ସ୍ମରଣ, କୀର୍ତ୍ତନ ଆଉ ଶ୍ରବଣ। ତେଣୁ ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧନୋକ୍ଷୟେ ବନ୍ଧାୟ ବିଷୟାସକ୍ତଂ ମୁକ୍ତେ ନିର୍ବିଷୟଂ ସ୍ମୃତମ୍। ଅର୍ଥାତ୍ ସକଳ ମାନବଙ୍କ ମନ ଗୋବିନ୍ଦ, ବନ୍ଧନ ମୋକ୍ଷର କାରଣ ଗୋବିନ୍ଦ। ବିଷୟ ଆସକ୍ତ ଯେ ମନ ଗୋବିନ୍ଦ, ବନ୍ଧନ କାମନାରେ ପୂର୍ଣ୍ଣ ଗୋବିନ୍ଦ। ଏ ଦୁଇ କର୍ମ ଯେ ନିରତ ଗୋବିନ୍ଦ, ମୋର ମାର୍ଗ ଯେ ସେ ଉନ୍ମୁକ୍ତ ଗୋବିନ୍ଦ। ଅର୍ଥାତ୍ ସକଳ ମାନବଙ୍କ ମନ ବନ୍ଧନ ମୋକ୍ଷର କାରଣ। ପ୍ରତ୍ୟେକ ମାନବଙ୍କର ମନ ବନ୍ଧନରୁ ମୁକ୍ତ ହେବା ଆବଶ୍ୟକ। ବିଷୟ ଆସକ୍ତ ଯେ ମନ, ବନ୍ଧନ କାମର ଯେ ପୂର୍ଣ୍ଣ। ବିଷୟରୁ ଆମେ ମୁକ୍ତି ହେବା ଦରକାର। ବିଷୟ ରସରେ ଆମେ ନିବଜ୍ଜି ଯିବା ଉଚିତ ନୁହେଁ। ତେଣୁ ଏ ଦୁଇ କର୍ମ ଯେ ନିରତ, ମୋର ମାର୍ଗ ଯେ ଉନ୍ମୁକ୍ତ। ଶାସ୍ତ୍ର କୁହନ୍ତି ଯେ ନବଧା ଭକ୍ତି କେଉଁମାନେ କରିଥିଲେ? ଶ୍ରବଣ ଭକ୍ତି ପରୀକ୍ଷିତ କରିଥିଲେ, କୀର୍ତ୍ତନ ଶୁକ କରିଥିଲେ, ସ୍ମରଣ ପ୍ରହ୍ଲାଦ କରିଥିଲେ। ପ୍ରହ୍ଲାଦ ସବୁବେଳେ ଭଗବାନଙ୍କ ନାମ ସ୍ମରଣ କରୁଥିଲେ। ପୂଜା ଲକ୍ଷ୍ମୀ ଏବଂ ରାଜା ପୃଥୁ। ସ୍ତୁତି କରିଥିଲେ ଅକ୍ରୂର। ସଖା ଅର୍ଜୁନ। ଅର୍ଜୁନ ଭଗବାନଙ୍କୁ ନିଜର ସଖା ବିଚାରୁଥିଲେ। ଦାସ୍ୟ, ଦାସ୍ୟ ଭାବ କପିମାନଙ୍କ ଠାରେ ସୃଷ୍ଟି ହେଇଥିଲା, ଯେଉଁଟାକି ଭଗବାନ ରାମଚନ୍ଦ୍ରଙ୍କୁ ଜଙ୍ଗଲରେ କପିମାନେ ସହଯୋଗ କରିଥିଲେ ଏବଂ ସମର୍ପଣ ଭାବ ରାଜା ବଳି, ଭଗବାନଙ୍କୁ ସବୁ ସମର୍ପି ଦେଇଥିଲା ରାଜା ବଳି। ରାମାୟଣରେ ଭରତ ଏବଂ ଶବରୀ ନବଧା ଭକ୍ତି କରିଥିଲେ। ଶବରୀ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଯେତେବେଳେ ଶବରୀ ମାତଙ୍ଗ ଋଷିଙ୍କର ଆଶ୍ରମରେ ଥିଲେ, ସେହି ସମୟରେ ମାତଙ୍ଗ ଋଷିଙ୍କର ଅନେକ ସେବା କରୁଥିଲେ। ମାତଙ୍ଗ ଋଷି ଯେତେବେଳେ ଦେହତ୍ୟାଗ କଲେ, ସେହି ସମୟରେ ମାତଙ୍ଗ ଋଷି କହିଥିଲେ, ଶବରୀ, ତୁ ଏହି ସ୍ଥାନରେ ଅବସ୍ଥାନ କରିବୁ ଯେଉଁ ସ୍ଥାନକୁ କି ଭଗବାନ ଶ୍ରୀରାମ ଆସିବେ ଏବଂ ତାଙ୍କୁ ଦର୍ଶନ କରିବୁ ଏବଂ ମୁକ୍ତି ଲାଭ କରିବୁ। ତେଣୁ ସେହି ସ୍ଥାନରେ ଶବରୀ ଥିଲେ ଏବଂ ଭଗବାନ ରାମଚନ୍ଦ୍ର ଗଲେ ଏବଂ ଶବରୀ ନବଦା ଭକ୍ତିରେ ଭଗବାନ ରାମଚନ୍ଦ୍ରଙ୍କୁ ପୂଜା କରିଥିଲେ। ଯେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟ ନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ପତ୍ର ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟା ପହୃତମ୍ ଅଶ୍ନାମି ପ୍ରଯତାତ୍ମନ। ଭଗବାନଙ୍କର ପୂଜା କରିବା ପାଇଁ ଅନ୍ୟ କିଛି ଦରକାର ନାହିଁ, କେବଳ ଚାରୋଟି ଜିନିଷ ଦରକାର। ପତ୍ରಂ ପୁଷ୍ପಂ ଫଳಂ ତୋୟಂ। ପତ୍ର ଅର୍ଥାତ୍ ଆମକୁ ତୁଳସୀ ପତ୍ର ଦରକାର, ପୁଷ୍ପମ୍ କିଛି ଫୁଲ ଦରକାର, ଫଳମ୍ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବା ପାଇଁ କିଛି ଫଳ ଦରକାର ଏବଂ ତୋୟଂ ମାନେ ଜଳ ଦରକାର। ଆମେ ଯଦି ଭଗବାନଙ୍କୁ ଏହି ଚାରୋଟି ପଦାର୍ଥ ଅର୍ପଣ କରିଦେଲେ ଭଗବାନ ଖୁସି ହୁଅନ୍ତି ଏବଂ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତି। ଯଦି ଆମେ ଏସବୁ ପାଇପାରିଲେ ନାହିଁ, ତାହେଲେ ଭଗବାନଙ୍କୁ ଆମେ ପତ୍ର ଅର୍ଥାତ୍ କରପତ୍ର ଯୋଡ଼ିଦେବା, ପୁଷ୍ପମ୍ ଆମେ ଭକ୍ତି ସୁମନ ଭଗବାନଙ୍କୁ ଅର୍ପଣ କରିବା, ଫଳମ୍ ଆମ ନିଜର କର୍ମଫଳ ଭଗବାନଙ୍କୁ ସମର୍ପଣ କରିବା ଏବଂ ତ୍ୱୟଂ ଅର୍ଥାତ୍ ଟିକେ ଆମ ଆଖିରୁ ଅଶ୍ରୁ ଜଳ ଯଦି ଗଡ଼ାଇ ଦେବା ଭଗବାନଙ୍କ ଉଦ୍ଦେଶ୍ୟରେ, ତାହେଲେ ଭଗବାନ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରିବେ। ଦେଖନ୍ତୁ, ଭଗବାନଙ୍କୁ ତ ଆମେ ପୂଜା କରୁଛେ, ତ ଭକ୍ତି ତିନି ପ୍ରକାର। ଭକ୍ତ ହେଉଛନ୍ତି ତିନି ପ୍ରକାର। ସାଧକ ଭକ୍ତ ହେଉଛନ୍ତି ବିଭୀଷଣ, ସିଦ୍ଧ ଭକ୍ତ ହେଉଛନ୍ତି ନିଷାଦ ରାଜ ଗୁହକ ଏବଂ ବିଷୟୀ ଭକ୍ତ ହେଉଛନ୍ତି ସୁଗ୍ରୀବ। ତ ଭକ୍ତି ଦ୍ୱାରା ଆମେ ଚତୁର୍ବର୍ଗ ପ୍ରାପ୍ତ ହୋଇଥାଏ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ, ଏହାକୁ ଚତୁର୍ବର୍ଗ କୁହାଯାଏ। ତେଣୁ ଭଗବାନଙ୍କୁ ଆମେ ଆବିଳତା ଶୂନ୍ୟ ହୃଦୟରେ ଯଦି ନବଧା ଭକ୍ତି ମାଧ୍ୟମରେ ଡାକିବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମର ଡାକ ଶୁଣିବେ ଏବଂ ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ଜପନ୍ତಂ ଜଳ ମଧ୍ୟସ୍ଥಂ ଦୂରସ୍ଥಂ ଧନଗର୍ଭିତಂ ଅଶ୍ୱାରୂଢ଼ମଜାନନ୍ତಂ ଷଡ଼ବିପ୍ରାଣ ବନ୍ଦ୍ୟତେ। ଅର୍ଥାତ୍ ଆମେ ଏଇ ଛଅଟି ବିପ୍ରକୁ ନମସ୍କାର କରିବା ନାହିଁ। କେତେବେଳେ ଆମେ ନମସ୍କାର କରିବା ନାହିଁ? ଯେତେବେଳେ ଜଣେ ଜପ କରୁଛନ୍ତି, ସେହି ସମୟରେ ଆମେ ନମସ୍କାର କରିବା ନାହିଁ। ଜଣେ ଜଳ ମଧ୍ୟସ୍ଥମ ଅର୍ଥାତ୍ ଜଳରେ ଅଛନ୍ତି, ଜଳ ଭିତରେ ସେ ସ୍ନାନ କରୁଛନ୍ତି, ଆମେ ନମସ୍କାର କରିବା ନାହିଁ। ଦୂରସ୍ଥମ ଟିକେ ଦୂରରେ ଅଛନ୍ତି, ନମସ୍କାର କରିବା ନାହିଁ। ଏବଂ ଧନଗର୍ବିତମ ଯେଉଁମାନେ ଧନର ମଦରେ ଗର୍ବ ଅନୁଭବ କରନ୍ତି, ସେମାନଙ୍କୁ ଆମେ ନମସ୍କାର କରିବା ନାହିଁ। ଏବଂ ଅଶ୍ୱାରୂଢ଼ ଅଶ୍ୱ ଉପରେ ଯେଉଁମାନେ ବସିକିରି ଯାଉଥାନ୍ତି, ତାଙ୍କୁ ଆମେ ନମସ୍କାର କରିବା ନାହିଁ। ଏବଂ ମଜାନନ୍ଦମ ଅର୍ଥାତ୍ ଅଜଣା ବ୍ୟକ୍ତି, ଅଜଣା ବ୍ୟକ୍ତିକୁ ଆମେ ନମସ୍କାର କରିବା ନାହିଁ। ତେଣୁ ଆମର କର୍ମ ହେଉଛି ତିନି ପ୍ରକାର। ଗୋଟେ ହେଲା କ୍ରିୟମାଣ, ପ୍ରାରବ୍ଧ ଏବଂ ସଞ୍ଚିତ। ଆମକୁ ଏଇ ତିନୋଟି କର୍ମ କରିବାକୁ ପଡ଼ିବ ଏବଂ କର୍ମଫଳ ଭୋଗିବାକୁ ପଡ଼ିବ। କ୍ରିୟମାଣ କର୍ମ, କ୍ରିୟମାଣ କର୍ମ ଅର୍ଥାତ୍ ବର୍ତ୍ତମାନ ଆମେ ଯେଉଁ କାମ କରୁଛେ, କ୍ରିୟମାଣ। ତ ବର୍ତ୍ତମାନ ଆମେ ମାନବ ଜନ୍ମ ଲାଭ କରିଛେ ଏବଂ ଏହି ମାନବ ଜନ୍ମରେ ଆମେ ଯଦି ଭଲ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ମୋକ୍ଷ ଗତି ଆମେ ଲାଭ କରିବା। ସଞ୍ଚିତ କର୍ମ, ସଞ୍ଚିତ କର୍ମ ଅର୍ଥାତ୍ ଆମେ ଯେଉଁ ଅନେକ ଯୋନି ଭ୍ରମଣ କରିକି ବର୍ତ୍ତମାନ ମାନବ ଯୋନି ପାଇଛେ, ପୂର୍ବ ଜନ୍ମରେ ଆମର ପାପ ହଉ ଅଥବା ପୁଣ୍ୟ ହଉ, ତାହା ସଞ୍ଚିତ ହେଇକରି ଅଛି ଏବଂ ସେହି ସଞ୍ଚିତ କର୍ମ ଆମକୁ ଏଇ ଜନ୍ମରେ ଭୋଗ କରିବାକୁ ପଡ଼ିବ। ପ୍ରାରବ୍ଧ କର୍ମ ଅର୍ଥାତ୍ ସେଇ ଯେଉଁ ସଞ୍ଚିତ କର୍ମରୁ ଆମେ ଯଦି ଭଲ କାମ କରିଛେ, ଏଇ ଆମ ମାନବ ଜନ୍ମ ଯେଉଁ ଲାଭ କରିଛେ, ସୁଖରେ ଅତିବାହିତ ହେବ। ସେହି ସମୟରେ ଯଦି ଆମେ ଖରାପ କାମ କରିଛେ, ନିଶ୍ଚିତ ଭାବରେ ସେଇ ପ୍ରାରବ୍ଧ କର୍ମକୁ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ମାନବ ଭଗବାନଙ୍କର ଆଶ୍ରିତ ହେବା ଉଚିତ, ଭଗବାନଙ୍କର ଶରଣାପନ୍ନ ହେବା ଉଚିତ, ଭଗବାନଙ୍କର ପାଦ ପଦ୍ମରେ ମନ ନିବେଶ କରିବା ଉଚିତ ଏବଂ ଆମେ ଯେଉଁ ଏଇ ମାନବ ଜନ୍ମ ଲାଭ କରିଛେ, ଦୁର୍ଲଭ ଜନ୍ମ, ମାନବ ଜନ୍ମକୁ ଚରିତାର୍ଥ କରିବା ଉଚିତ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। କେତେ ଟାଇମ୍ ହେଲା?